ଡରିଲାନି ପ୍ରଶାସନ, ନିଜ ଉଦ୍ୟମରେ ଗାଁକୁ କାଠ ପୋଲ ନିର୍ମାଣ କଲେ ଗ୍ରାମବାସୀ। ବାରମ୍ବାର ଗାଁକୁ ରାସ୍ତାଟିଏ ନିର୍ମାଣ ପାଇଁ ଗୁହାରି କରିକରି ନିରାଶ ହେବା ପରେ ନିଜ ଉଦ୍ୟମ ଆରମ୍ଭ କରିଥିଲେ। ଗଛ ସାହାଯ୍ୟରେ ବନ୍ଧା ହୋଇଛି କାଠକଣ୍ଡି, କାଠ ବଲା ଓ ବାଉଁଶକୁ ବାନ୍ଧି ନିର୍ମାଣ ହୋଇଛି ରାସ୍ତା, ଆଉ ତାହାରି ଉପରେ ନୀତି ଯାତାୟତ କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଜେରା ଗ୍ରାମର। ପ୍ରାୟ 15 ଖଣ୍ଡ ଗାଁ ଲୋକଙ୍କ ପାଇଁ ଏହି କାଠ ପୋଲ ଭରସା ପାଲଟିଛି। ଏହି ଗାଁ ଗୁଡ଼ିକ ପାଇଁ ଯାତାୟାତର ମୁଖ୍ୟ ବାଧକ ସାଜିଛି ଚୁଡ଼ାଖାଇ ନାଳ, କିନ୍ତୁ ଏବେ ସେ ଦୁଃଖ ଆଉ ନାହିଁ। ଜେରା ଗ୍ରାମର ଯୁବଗୋଷ୍ଠୀ ମିଶି ଏକ ଅସ୍ଥାୟୀ କାଠ ପୋଲ ନିର୍ମାଣ କରିଛନ୍ତି। 15-20 ବର୍ଷ ହେଲା ଆମେ ବୁଦ୍ଧି ଜାଣିବାଠୁ ଆଜି ମଧ୍ୟ ଏ ଅବସ୍ଥାରେ ଆଗା ପାଣି ପବନ ବହୁତ ଅସୁବିଧା ହେଉଛି, ରାସ୍ତାଘାଟ ମଧ୍ୟ ନାହିଁ। ଆସି ଆମର ନଦୀ ଏପଟକୁ 15-20 ଖଣ୍ଡ ଗାଁ ଅଛି, ସେମାନେ ମଧ୍ୟ ଏ ଅବସ୍ଥା ଆଗା, ଏ ଗୋଟେ ହିଁ ରାସ୍ତା ଆଗା। ଆଉ ସରକାରଙ୍କୁ କେତେ ଜଣାଇଲୁ, ସେମାନେ ଦେଖି ଆସୁଛନ୍ତି ଅଫିସର ଗୁଡ଼ାକ ବୁଲି ଦେଇକି ପଳାଉଛନ୍ତି, ଦେଖୁଛନ୍ତି ହଁ କରିବା କରିବା ବୋଲି କହୁଛନ୍ତି, କରୁନାହାନ୍ତି କିଛି ନାହିଁ। ଆମେ ପଞ୍ଚାୟତକୁ ଯାଇପାରୁଛୁ ନା ମେଡ଼ିକାଲକୁ ଯାଇପାରୁଛୁ। 5 ଦିନ ତଳେ ଗୋଟେ ଆମ ଗାଁର ଡେଲିଭରି ପେସେଣ୍ଟ, ସେ ଆମ୍ବୁଲାନ୍ସକୁ ଡକେଇଲୁ, ସେ ଆସିଲା ନଦୀ ମୁହଁରୁ ଡରିକିରି ପଳେଇଲା। ଆଉ ଥରେ ଆମେ ଖଟୁଆ ଲଗେଇକି ଏ ଶଙ୍ଖ ବାଟେ ହିଁ ଆମେ ରାସ୍ତାକୁ କାଢ଼ିଲୁ। ଲୋକଙ୍କ ସବୁ କାର୍ଯ୍ୟ ପାଇଁ ନଦୀ ପାର ହୋଇ ଯିବାକୁ ପଡେ। ଖରାଦିନେ ଜେଣ୍ଟେନ୍ ହୋଇ ଲୋକଙ୍କ କାମ ଚଳୁଥିବା ବେଳେ ବର୍ଷା ଦିନ ଆସିଲେ ଏମାନଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ଲୋକଙ୍କ ଆଣ୍ଠୁଏ ଉଞ୍ଚରେ ପାଣିରେ ଯିବା ଆସିବାକୁ କରିବାକୁ ପଡେ। 2014 ମସିହାରେ ବିଜୁ ସେତୁ ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, କିନ୍ତୁ ଦୀର୍ଘ 7 ବର୍ଷ ପରେ ବି ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନି। ବନ୍ୟା ପରିସ୍ଥିତି ହେଲେ ପ୍ରେଗନାଣ୍ଟ କେସ୍ରୁ ଆରମ୍ଭ କରିକି ପିଲାମାନଙ୍କର ପାଠ ପଢ଼ିବାରେ ଅସୁବିଧା ହେଉଛି, ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। PDS ଚାଉଳ ଯେଉଁ ଆମର ନେବା ପାଇଁ ଆସୁଛନ୍ତି ସେମାନେ ନେଇପାରୁନାହାନ୍ତି। 2014 ସାର୍ ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା, କିନ୍ତୁ ଭିତ୍ତିପ୍ରସ୍ତର ସ୍ଥାପନ ହେଇକି ଆଜିକି ସାର୍ 6 ବର୍ଷ ହେଇଗଲାଣି। 6 ବର୍ଷ ହେଇଗଲା ସତ୍ତ୍ୱେ ବି ହେଲେ କେହି କାହାର ମାନେ ଦେଖା ଦର୍ଶନ ନାହିଁ। ବହୁତ ମାନେ MLA ଆସିଲେ, ବହୁତ କଲେକ୍ଟର ଆସିଲେ, ବହୁତ ଅଫିସର ଆସିଲେ, କିନ୍ତୁ କେହି କୌଣସି କଥା ଶୁଣିଲେ ନିଛି। କିଛି ଚାନ୍ଦା ଆଦାୟ କରି କାଠ ଗୋଟେ ଯୋଗାଡ଼ କରିକି କଣ୍ଟା ବାଉଁଶ ଏସବୁ ବଣରୁ ମାନେ ବହୁତ କଷ୍ଟରେ ବୋହି ଆଣିକି ସେମାନେ ବ୍ରିଜ୍ଟାକୁ ନିର୍ମାଣ କଲେ। କେତେ ସରକାର ବୋଲି କହିଲୁ, ଶଙ୍ଖ ତିଆରି କରିଦେବୁ, ସେ କୌଣସି କରିଦେବୁ ବୋଲେ ହଁ ଟଙ୍କା ଆସିଛି ବୋଲି କହିଲେ, ଆଉ ସେ ଟଙ୍କା ବାଟେ ଟଙ୍କା କୁଆଡ଼େ ଗଲା, ଶଙ୍ଖ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁକରି ଡେଲିଭରି ଲୋକ ହେଲେ ଯେଉଁ ଆମେ ଆଣନିଆଣ କରୁଛୁ, ଯେଉଁ ଅବସ୍ଥାରେ ଦିନ କଟାଉଛୁ, ସେ ମା ଏକା ବୁଝିବୁ। ତେଣୁକରି ଆମେ ନିଜେ ଜେରା ଗ୍ରାମର ଲୋକ ଚେଷ୍ଟା କରିକିରି ଆମେ କାଠ ଶଙ୍ଖ ତିଆରି କରୁଛୁ। ଏ 10-15 ଖଣ୍ଡ ଗାଁ ଲୋକ ଆମେ ଟିକେ ଅବସ୍ଥାରେ ପଡ଼ିଛୁ, ଆଉ ଶଙ୍ଖଟି ଦେଲେ ଆମେ ଉପକୃତ ହେଇପାରିବୁ, ଆଉ ଭଲ ହେଇପାରିବୁ, ଯିବା ଆସିବା ହେବୁ। ଗ୍ରାମବାସୀ ଅସ୍ଥାୟୀ ପୋଲଟିଏ ନିର୍ମାଣ କରି କାମ ଚଳାଉଥିଲେ ମଧ୍ୟ ସ୍ଥାୟୀ ପୋଲଟିଏ ନିର୍ମାଣ କରିବାକୁ ଦାବି ଜୋର ଧରିଛି। ଗଞ୍ଜାମ ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।